Hello friends, welcome to Competition Success. Myself ସତ୍ୟ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଅପକମିଂ ଯେଉଁ ସିଏଚ୍ଇଟି ଆସିବ, କେତେ ପଦବୀ ଆସିବ। ଦେଖନ୍ତୁ, ଯାହାକି ସରକାର ଗୋଟେ ମାନେ ରିପୋର୍ଟ ଦେଇଛନ୍ତି, ଆପଣମାନେ ଶୁଣିଲେ ବହୁତ ଖୁସି ହେଇଯିବେ, ଯାହାକି ପାଖାପାଖି 11,000 ଫେର୍ ଅପକମିଂ ସିଏଚ୍ଇଟି ଆସିବାକୁ ଯାଉଛି। ତ ଆପଣମାନେ କିପରି ଭାବରେ ପ୍ରିପାରେସନ୍ ହେବେ ଏବଂ ଏ କଥାଟା କେତେ ଦୂର ସତ୍ୟ, ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ପାଇବି। ଏବଂ ଆଉ ଗୋଟେ କଥା ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଯଦି ଆପଣମାନେ ସିଏଚ୍ଇଟି ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ସାର୍ ଓଡ଼ିଆ ଚ୍ୟାନେଲ୍, ଯାହାକି ସୁଜିତ ସାର୍ ପଢ଼ାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଟ୍ୟୁସନ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ମାତ୍ର 499ରେ ଆପଣମାନେ ଜଏନ୍ ହେବେ, ଯାହାକି ଲାଇଫ୍ ଟାଇମ୍, ଯେପର୍ଯ୍ୟନ୍ତ ଆପଣମାନେ ଚାକିରି ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସୁବିଧା ମିଳିବ। ଏବଂ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ, ମାନେ ବହୁତ ମାନେ ଭଲ ଫ୍ୟାସିଲିଟି ଅଛି। ତ ପିଲାମାନେ ନିଶ୍ଚିତ ଭାବରେ ଜଏନ୍ ହୁଅନ୍ତୁ। କ'ଣ ରହିଛି ନିଯୁକ୍ତିର ମାନେ ସମ୍ପୂର୍ଣ୍ଣ ଭାବରେ ସୂଚନା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯାହାକି ନିଜେ ଆର୍ଟିକଲରେ ପ୍ରକାଶ ପାଇଛି, ଆଉ 11,000 ନିଯୁକ୍ତି ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି, ଯାହାକି ନିଜେ ଗୋଟେ ଆର୍ଟିକଲରେ ପ୍ରକାଶ ପାଇଛି, ନିଜେ ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ଯେଉଁ କ'ଣ ଦେଇଛି ଡିଟେଲ୍ ଦେଖନ୍ତୁ। ଆପଣମାନେ ଜାଣିଥିବେ, 6131 ଶିକ୍ଷକଙ୍କୁ ନିଯୁକ୍ତି ମିଳିଯାଇଛି ଏବଂ କଳିଙ୍ଗ ଷ୍ଟାଡ଼ିୟମରୁ ସେମାନଙ୍କୁ ଡାକି ଗୋଟେ ମାନେ ତାଙ୍କ ଜଏନିଂ ଲେଟର୍ ବି ଦିଆଯାଇଛି। ଏବଂ ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ଦିଗରେ ଆଜି ଓଡ଼ିଶା ବିଭିନ୍ନ ବିଦ୍ୟାଳୟରେ ଯାହାକି 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ବିଜ୍ଞପ୍ତି ପ୍ରକାଶ ଠାରୁ ନିଯୁକ୍ତି ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟନ୍ତ ମାତ୍ର 47 ଦିନ ମଧ୍ୟରେ 6131 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଯାହାକି 2236 କଳା ଶିକ୍ଷକ ଏବଂ 1779 ବିଜ୍ଞାନ, 829 ହିନ୍ଦୀ, 796 ସଂସ୍କୃତ ଏବଂ 488 ଜଣ ଶାରୀରିକ ଶିକ୍ଷକ, ଯାହାକି ପିଇଟି କୁ ନିଯୁକ୍ତି ଦିଆଯାଇଛି। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘ ଦିନ ପରେ ଏକାକାଳୀନ 6131 ଶିକ୍ଷକ ନିଯୁକ୍ତିକୁ ମିଳିଛି। ରେକର୍ଡ଼ ସଂଖ୍ୟକ ଶିକ୍ଷକ ନିଯୁକ୍ତି ମିଳିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ନିଯୁକ୍ତି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଉଚ୍ଚ ବିଦ୍ୟାଳୟ ସ୍ତରରେ ପ୍ରାୟ 10,500 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ 6131 ପଦବୀ ପୂରଣ ହୋଇଥିଲା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ପାଖାପାଖି ଆହୁରି 5000 ପଦବୀ ମାନେ ଫାଙ୍କା ଅଛି। ଏଇ ଯେଉଁ ପ୍ରଥମ ଯେଉଁ ସିଏଚ୍ଇଟି ବାହାରିଥିଲା, ପୂରଣ ହୋଇପାରିନି। ଏବଂ ଆଉ ହେଉଛି କ'ଣ ନା ସରକାର କହିଥିଲେ 4520, ଯାହାକି କ'ଣ ସାଇନ୍ସ କ୍ଷେତ୍ରରେ ଫାଙ୍କା ଅଛି, ଭ୍ୟାକେନ୍ସି ଅଛି। ଟୋଟାଲ୍ ଉପରେ ମିଶାଇଲେ ଏଇଠି କେତେ ହେଇଯାଉଛି ନା 9000 ହେଇଯାଉଛି। ଦେଖନ୍ତୁ, ସରକାର ଏଇଠି ଦେଇଛନ୍ତି ଯେଉଁ 11,000 କଥା, ଏଇଟା ମେ ବି ଆସିପାରେ। ଏଇଟା ହେଉଛି ବହୁତ ଖୁସିର କଥା। ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଦେଖନ୍ତୁ, ଆଉ କ'ଣ ଦେଇଛି ନା ପୁନର୍ବାର ଜିଲ୍ଲା ସ୍ତରରୁ ଖାଲି ଥିବା ଶିକ୍ଷକ ଶିକ୍ଷୟିତ୍ରୀ ତଥ୍ୟ ସଂଗ୍ରହ କରି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚଳିତ ମାସ ପୁନର୍ବାର ପ୍ରାୟ 11,000 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତାହେଲେ ମାନେ ନିଶ୍ଚିନ୍ତ ଭାବରେ ପ୍ରକାଶ ପାଇବ ବୋଲି ମାନେ ଆପଣମାନେ ଫାଇନାଲି ଭାବି ନିଅନ୍ତୁ, ଆପଣମାନଙ୍କର ନିଯୁକ୍ତି ଆସିଯିବ। ଏଇ ଡିସେମ୍ବର 23 ସୁଦ୍ଧା ହିଁ ଆପଣମାନଙ୍କର ନିଯୁକ୍ତି ଦେଖିବାକୁ ମିଳିବ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, ଆପଣମାନେ ଦେଖିଥିବେ। ମିଳିଥିବା ସୂଚନା ଅନୁଯାୟୀ ପୁନର୍ବାର କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହାକି ସିବିଟି ଜରିଆରେ ଦ୍ୱିତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକଙ୍କ ସହ କଳା, ବିଜ୍ଞାନ, ଯାହାକି ସିବିଜେଡ଼, ପିସିଏମ୍, ଟିଜିଟି ବର୍ଗ ପାଇଁ ପୁନର୍ବାର ନିଯୁକ୍ତି ପ୍ରକ୍ରିୟା ହେବ। ଯାହାକି ପିସିଏମ୍, ସିବିଜେଡ଼, ପିସିଏମ୍, ସିବିଜେଡ଼ ଏବଂ ଆର୍ଟ୍ସ ପିଲାଙ୍କର ଫେର୍ ବାହାରିବ, ମାନେ ନିଯୁକ୍ତି ବାହାରିବାର ବହୁତ ସାରା ଚାନ୍ସ ରହୁଛି। ଏବଂ ଦେଖନ୍ତୁ, ମେ ବି ଏସ୍ ସି କାଟାଗୋରୀ ଅଧିକା ବାହାରିପାରେ, ଆଉ ହେଉଛି ଜେନେରାଲ୍ କାଟାଗୋରୀ କମ୍ ବାହାରିପାରେ। କିନ୍ତୁ ଯେହେତୁ 11,000 ବାହାରିବ, ତ ନିଶ୍ଚିତ ଭାବେ ଜେନେରାଲ୍ କାଟାଗୋରୀ ବହୁତ କିଛି ପଦବୀ ଆସିବ ବୋଲି ଆମେ କହିପାରିବା। ଦେଖନ୍ତୁ, ଏଇ ନିଯୁକ୍ତି ପ୍ରକ୍ରିୟା ଚଳିତ ମାସ ଆରମ୍ଭ ହେବ। ଦେଇଛି, ଆବେଦନ କରିବା ପରେ କମ୍ପ୍ୟୁଟର ବେସ୍ ଟେଷ୍ଟ ବା ସିବିଟି ଜରିଆରେ ପରୀକ୍ଷା କରାଯିବ। ଯୋଗ୍ୟତା ଅର୍ଜନ କରିଥିବା ପ୍ରାର୍ଥୀଙ୍କ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ କରି 3 ମାସ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯାହାକି 3 ମାସ ମଧ୍ୟରେ ସେମାନଙ୍କ ମାନେ ନିଯୁକ୍ତି ଦିଆଯିବ ବୋଲି କୁହାହେଇଛି। ଏବଂ ଆଗାମୀ ଦିନରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟା ସୁଚାରୁ ରୂପେ ସାରିବାକୁ ଯାହାକି ବିଚାର ବିମର୍ଶ ଚାଲିଛି। ଦେଖନ୍ତୁ, ଯାହାକି 3 ମାସ ଭିତରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଟିଜିଟି ବର୍ଗର ପ୍ରାୟ 3000 ପଦ ସହ ମୋଟ 11,000 ଶିକ୍ଷକ ପଦ ପାଇଁ ଚଳିତ ମାସ ବିଜ୍ଞପ୍ତି ପ୍ରକାଶ କରାଯିବ। ବହୁତ ବଢ଼ିଆ ସୂଚନା ଅଛି। ତାହେଲେ ଟିଜିଟି ବର୍ଗର ପ୍ରାୟ 3000 ପଦ ସହ ମୋଟ 11,000 ଶିକ୍ଷକ ପଦବୀ ଚଳିତ ମାସ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ସୂଚନା ଦିଆଯାଇଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି ବା ହେଲ୍ପଫୁଲ୍ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।